ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତା ପନ୍ଦର ତାରିଖରୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ ଉପକୂଳରୁ ଉପାନ୍ତ ସବୁଠି ତାତିର ପ୍ରକୋପ ହନ୍ତସନ୍ତ କରିବ ରିପୋର୍ଟ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଦୀପାଳୀ ଦାସ ଏକ ଲକ୍ଷ ସାତ ହଜାର ଶହେ ଅଠାନବେ ଭୋଟ୍ ପାଇ ବିଜୟୀ ହୋଇଛନ୍ତି ଭୋଟ୍ ହାର ବଢ଼ିବା ଯୋଗୁଁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ଭାରତରେ କଂଗ୍ରେସ ଉତ୍ଥାନ କିନ୍ତୁ ଓଡ଼ିଶାରେ କଂଗ୍ରେସ ପତନ ପୁଣି ସ୍ଥିତି ଜାହିର କଲେ ମାଓବାଦୀ ରାଜପଥରେ ମାରିଲେ ଲାଲ ବ୍ୟାନର ଦାରିଙ୍ଗବାଡ଼ି ଦେଶରେ ବୃହତ୍ ବନ୍ଦର କ୍ଷେତ୍ରରେ ପାରାଦ୍ୱୀପୀ ଏକ ନମ୍ବର ରିପୋର୍ଟ ଆଜି ଆଇସିଆଇସି ଦଶମ ଓ ଆଇସିଆଇସି ଦ୍ୱାଦଶ ପରୀକ୍ଷା ଫଳ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସରେ ପୋଷ୍ଟରୱାର୍ ସାଢ଼େ ପାଞ୍ଚଟାରେ ସିଏଲ୍ପି ମିଟିଂ କଂଗ୍ରେସ ବିଧାୟକ ବାଛିବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତାଙ୍କ ଉପରେ ଉଠିଲା ଆଙ୍ଗୁଳି ଗୁଜୁରାଟ ମଡ଼େଲ୍ ଦାକ୍ଷିଣାତରେ ଚଳିବନି ୟେଦୁରପ୍ପା ଇଫେକ୍ଟ ବାଜପା ପରାଜୟର ମୁଖ୍ୟ କାରଣ ରୋଡ଼ ଶୋ'ରେ ସାମିଲ କରିଥିଲେ ଫଳାଫଳ ହୋଇଥାନ୍ତା ଅନ୍ୟ କିଛି ବର୍ଷକରେ ତିନି ରାଜ୍ୟରେ କ୍ଷମତା ହରାଇଲା ବାଜପା ଶାସିତ ରାଜ୍ୟ ସଂଖ୍ୟା ପନ୍ଦରକୁ କମିଲା কর্ণাটকের ভাজপাকে হরাইব আমার প্রথম লক্ষ্য লা কহিলে শরৎ পাওয়ার এবার কর্ণাটক পড়ে হব মহারাষ্ট্র স্থিতি কহিল আদিত্য ঠাকে মহারাষ্ট্র পর সপক্ষে ভোট দিয়েছেন কর্ণাটকবাসী মমতা বানার্জী রাজস্থানের আলিবা চালশ চোরঙ্ক সরকার কহিলে বসুন্ধরা রাজে বিজেপি রাঘব ও পরিণতক শুভেচ্ছা জনাইলে কেজরি দিল্লি ଦେଶରେ ପ୍ରମୁଖ ଅଟୋମୋବାଇଲ୍ସ୍ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ର ଅପଗ୍ରେଡ୍ ହାଲକା କମର୍ସିଆଲ୍ ଭେହକିଲ୍ ସୁପର କ୍ୟାରିର ସର୍ବଭାରତୀୟ ଉନ୍ମୋଚନ ଓ ପ୍ରବେଶ ନିକଟରେ ହୋଇଯାଇଛି ଅପରେସନ୍ ସମୁଦ୍ରଗୁପ୍ତ ବାର ହଜାର କୋଟିର ଡ୍ରଗ୍ସ ଜବତ ପାକିସ୍ତାନ ଲିଙ୍କ୍ ନ୍ୟୁଦିଲ୍ଲୀ ବାଇଡେନ୍ ପ୍ରଶାସନରେ ପୁଣି ଜଣେ ଭାରତୀୟ ବଂଶଭୋବୁକୁ ବଡ଼ ଦାୟିତ୍ୱ ପାକିସ୍ତାନ ଜେଲ୍ରୁ ମୁକୁଳିଲେ ଶହେ ଅଠାନବେ ଭାରତୀୟ ଧିବର